ସତରେ ଏ ଦୁନିଆ ବଡ଼ ବିଚିତ୍ର। ମା ଆଉ ଶାଶୁ ଭିତରେ ଏତେ ତଫାତ୍ କାହିଁକି ପ୍ରଭୁ, କାହିଁକି? ମା ଯେତେବେଳେ ତା ଝିଅକୁ ବା ତା ପିଲାକୁ ଜନ୍ମ ଦେଇଥାଏ, ବହୁତ ଶିକ୍ଷା ଦେଇଥାଏ ଏବଂ ତା ଝିଅକୁ ବହୁ କିଛି ସଂସ୍କାର ବି ଦେଇଥାଏ, ଯାହା ଫଳରେ ଶାଶୁ ଘରେ ଯାଇ ସେ ଭଲରେ ଜୀବନ ଯାପନ କରିପାରିବ। ଏବଂ ସବୁବେଳେ ଚାହିଁଥାଏ କି ମୋ ଜୀବନରେ ମୁଁ ଯେତିକି ଦୁଃଖ କଷ୍ଟ ପାଇଛି ନା, ମୋ ଝିଅ ସେତିକି ଦୁଃଖ କଷ୍ଟ ନ ପାଉ, ଖୁସିରେ ରହୁ, ଶାନ୍ତିରେ ରହୁ, ଘର ସଂସାର କରିକି ଆନନ୍ଦରେ ଜୀବନ କାଟୁ। କିନ୍ତୁ ଗୋଟେ ଶାଶୁ ସବୁବେଳେ କହି ଆସିଛି ଯେ ମୁଁ ମୋ ଜୀବନରେ ଯେତିକି ଦୁଃଖ କଷ୍ଟ ପାଇଛି ନା, ତାର କାଣିଚିଏ ବି ତୁମେ ଦୁଃଖ କଷ୍ଟ ପାଉନ, ଏବଂ ଯେତିକି ବି ଦୁଃଖ କଷ୍ଟ ପାଉଛ ନା, ତାକୁ ମଥାପାତି ସହିନିଅ ଏବଂ ଖୁସିରେ ଆଗକୁ ବଢିବା ପାଇଁ ଚେଷ୍ଟା କର। କିନ୍ତୁ ଭାବନ୍ତିନି ଯେ ସେ ଯୋଉ କଷ୍ଟଟା ପାଇଥିଲେ ନା, ତାଙ୍କୁ ସେତେବେଳେ ଯେତିକି କଷ୍ଟ ହେଇଥିଲା, ଏବେ ତାଙ୍କ ବୋହୂକୁ ସେତିକି କଷ୍ଟ ହଉଛି। କାଇଁ ବୋହୂ ଭାବି ତାକୁ ଝିଅ ଥରେ ଭାବି ଆପଣେଇ ନିଅ ନା, ବୋହୂ ନ ଭାବିଲେ କଣ ହୁଅନ୍ତାନି? ହେ ପ୍ରଭୁ, କାଇଁ ଏମିତି କଲ କେଜାଣି? ଏ ଦୁନିଆକୁ ଟିକେ ପରିବର୍ତ୍ତନ ହେଲେ କରିଥାନ୍ତ। ଏତେ ପାତର ଅନ୍ତର କାହିଁକି ମା ଆଉ ଶାଶୁ ଭିତରେ?